ମହାପୁରୁଷ ହାଡ଼ିଦାସ କହିଲେ ଯେ କି ଚମ୍ପାନଗର ଠାରେ ଜନମ ହୋଇଣ, ଅମରାରୀ ପୁରେ ବାସ, ଅମରାରୀ ପୁରେ ବାସ। ଶାଳ ଲଗାଇଣ ହଳ ପଜାଇବି, ନାମ ହେବ ହାଡ଼ିଦାସ, ନାମ ହେବ ହାଡ଼ିଦାସ। ଚମ୍ପାନଗର ଠାରେ ଜନମ ହୋଇଣ, ଅମରାରୀପୁରେ ବାସ, ଶାଳ ଲଗାଇଣ ଫାଳ ପଜାଇବି, ନାମ ହେବ ହାଡ଼ିଦାସ। ସେ ମହାପୁରୁଷ ହାଡ଼ିଦାସ ଚମ୍ପାପୁରର ଛତିଆ ନିକଟସ୍ଥ ଚମ୍ପାପୁରରେ ଜନ୍ମ ହୋଇ ଛତିଆ ବଟରେ ଶୂନ୍ୟ ସମାଧି ନେଇଥିବା ହାଡ଼ିଦାସ ମହାପୁରୁଷ ତାଙ୍କର ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କଳିଯୁଗର ଭବିଷ୍ୟତ କହିବାକୁ ଯାଇ ମରୁଆ ଫୁଲ ମାଳିକାରେ କ'ଣ କହିଲେ? କମଳା କେତକୀ ଫୁଲ ଦୁଇ ଭାଇ ଯେବେ ହୋଇବେ ମେଳଲୋ, ମରୁଆ ଫୁଲ ଲାଗିବ ଘୋର କନ୍ଦଳ ଲୋ, ମରୁଆ ଫୁଲ ଲାଗିବ ଘୋର କନ୍ଦଳ। ହାଡ଼ିଦାସ ମହାପୁରୁଷ କହୁଛନ୍ତି, କମଳା କେତକୀ ଫୁଲ ଦୁଇ ଭାଇ ଯେବେ ହୋଇବେ ମେଳଲ, ମରୁଆ ଫୁଲ ଲାଗିବ ଘୋର କନ୍ଦଳ। ଯେତେବେଳେ ଦୁଇ ଭାଇ ମେଳ ହେବେ, ୟାକୁ ପିଣ୍ଡରେ ବୁଝନ୍ତୁ, ୟାକୁ ବ୍ରହ୍ମାଣ୍ଡରେ ମଧ୍ୟ ବୁଝନ୍ତୁ ଜ୍ଞାନୀ ଗୁଣୀମଣ୍ଡଳୀ। ଯେତେବେଳେ ସୁଧୀଜାନି ଦୁଇ ନାକପୁଡ଼ା, ଗୋଟେ ସୂର୍ଯ୍ୟାଣୀ, ଗୋଟେ ହେଲା ଚନ୍ଦ୍ରାଣୀ। ବାମ ନାକପୁଡ଼ା ହେଲା ଚନ୍ଦ୍ରନାଡ଼ୀ, ଡାହାଣ ନାକପୁଡ଼ା ହେଲା ସୂର୍ଯ୍ୟନାଡ଼ୀ। ଏ ଦୁଇଟା ଯେତେବେଳେ ମିଳନ ହେବେ, ସେତେବେଳେ ଘୋର କନ୍ଦଳ ଲାଗିବ। ପୁଣି ଅନ୍ୟ ଅର୍ଥରେ ଯଦି ଆମେ ବୁଝିବା ବ୍ରହ୍ମାଣ୍ଡରେ, ତାହେଲେ ଦୁଇ ଭାଇ ଜଗନ୍ନାଥ ବଳରାମ, ଏ ଦୁଇ ଭାଇ ଯେତେବେଳେ କଳିଯୁଗରେ ମେଳ ହେବେ, ଏକାଠି ହେବେ, ଜନ୍ମ ହେବେ, ସେତେବେଳେ ସଂସାରରେ ଘୋର କନ୍ଦଳ ଲାଗିବ ବୋଲି ଆପଣ ବୁଝନ୍ତୁ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଛତିଆ ବଟରେ ଯେତେବେଳେ ମଣିମା ମାନେ ଦୁଇ ଭାଇ ଯେତେବେଳେ ମେଳ ହେବେ, ସେତେବେଳେ ମଧ୍ୟ ସଂସାରରେ ଘୋର କନ୍ଦଳ ଲାଗିବ। ଇ ଅର୍ଥ ମଧ୍ୟ ଆପଣ କରିପାରନ୍ତି। ୟାକୁ ମହାପୁରୁଷ କହୁଛନ୍ତି ପୁଣି ପୁନଶ୍ଚ ବୋଲେ, ଖଣ୍ଡ ଖଣ୍ଡାୟତ ଜାଣ ଖୋରଦା ଦେଶରେ ପାଇବେ ହାଣଲୋ, ମରୁଆ ଫୁଲ ମହିରେ ସୈନ୍ୟ ଯବନ ଲୋ, ମରୁଆ ଫୁଲ ମହିବେ ସୈନ୍ୟ ଯବନ। ଖଣ୍ଡ ଖଣ୍ଡାୟତ ଜାଣ ଖୋରଦା ଦେଶରେ ପାଇବେ ହାଣ। ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନେ ଜାଣିଥିବେ ଅତୀତରେ ଯେତେବେଳେ ଇଂରେଜମାନେ ଶାସନ ଆମକୁ କରୁଥିଲେ ନୁହେଁ, 200 ବର୍ଷ ଆମ ଦେଶ ପରାଧୀନ ହେଇଥିଲା। ଆଉ ଏ ଓଡ଼ିଶା ପୁଣ୍ୟ ପବିତ୍ର ଭୂମି, ଦେବଭୂମି ଓଡ଼ିଶା, ଜଗନ୍ନାଥଙ୍କର ଏଇ ଦେଶ, ତେଣୁ ଜଗନ୍ନାଥଙ୍କର ଏ ମାଟି, ଇ ଓଡ଼ିଶା ଯେତେବେଳେ ପରାଧୀନତା ଥିଲା, ଏଠି ଯେତେବେଳେ ଇଂରେଜମାନଙ୍କର ଶାସନ ଥିଲା, ସେତିକି ବେଳେ ଇଏ ଖୋର୍ଦ୍ଧାଗଡ଼ରେ ଆପଣମାନେ ଜାଣିଥିବେ ଅନେକ ରାଜା ମହାରାଜାମାନେ, ଗଜପତି ରାଜାମାନେ ଇଏ ଖୋର୍ଦ୍ଧାରେ ହିଁ ବସବାସ କରୁଥିଲେ, ଖୋର୍ଦ୍ଧାରେ ହିଁ ରହୁଥିଲେ, ଖୋର୍ଦ୍ଧାଗଡ଼ରେ ନୁହେଁ। ଗଡ଼ ତ ସେଇଥିପାଇଁ କହନ୍ତି ନା, ରାଜାଙ୍କର ନିବାସସ୍ଥଳୀ ଗଡ଼। ତେଣୁ ଇଏ ଖୋର୍ଦ୍ଧାଗଡ଼ରେ ହିଁ ପୁରୀର ଗଜପତି ରାଜାମାନେ ରହୁଥିଲେ। ଆଉ ସେହି ସମୟରେ ଏଇଠାରୁ ହିଁ ଇଂରେଜ ଶାସନ ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରୁଥିଲେ, ଇଂରେଜ ଶାସନ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ। ଆଉ ଏଇ ଖୋର୍ଦ୍ଧାଗଡ଼ର ପାଇକମାନଙ୍କର କଥା ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ଏ ଜ୍ଞାନୀଗୁଣୀ ମଣ୍ଡଳୀ, ଏ ଖୋର୍ଦ୍ଧାଗଡ଼ର ପାଇକମାନେ ଦେଶ ସ୍ୱାଧୀନତା କ୍ଷେତ୍ରରେ ଆମ ଓଡ଼ିଶାରୁ ବିଦେଶୀମାନଙ୍କୁ ତଡ଼ିକି ବାହାର କରିବା ଦିଗରେ ଏ ପାଇକମାନଙ୍କର ଅବଦାନ ବଳିଦାନ ଇଏ ସାଧାରଣ ନଥିଲା। ଅନେକ ପାଇକ, ବୀର ପାଇକମାନେ ଯୁଦ୍ଧରେ କ'ଣ କରିଥିଲେ ନା ବଳିଦାନ ଦେଇଥିଲେ, ଯୁଦ୍ଧରେ ହତ ହେଇଥିଲେ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ଖଣ୍ଡ ଖଣ୍ଡାୟତ ଜାଣ ଖୋରଦା ଗଡ଼ରେ ପାଇବେ ହାଣ ଲୋମରୁଆ ଫୁଲ ମହିରେ ସୈନ୍ୟ ଯବନ। ଆଉ ଯବନମାନେ ଯେତେବେଳେ ମଧ୍ୟ ଆସିଥିଲେ, ସେତେବେଳେ ମଧ୍ୟ ଇଏ ଖୋର୍ଦ୍ଧା ଗଡ଼ରେ ମଧ୍ୟ ପାଇକମାନେ ସଂଗ୍ରାମ କରିଥିଲେ ଯବନ ଶକ୍ତି ବିରୁଦ୍ଧରେ, ଯବନମାନଙ୍କ ବିରୁଦ୍ଧରେ ନୁହେଁ। ପୁନଶ୍ଚ ମରୁଆ ଫୁଲ ମାଳିକାରେ ହାଡ଼ିଦାସ କହୁଛନ୍ତି, କ'ଣ କହିଲେ? ଗରଜନ ଘୋର ହେବ ଗିରି କନ୍ଦରରୁ ବାହାର ହେବେ ଲୋ, ମରୁଆ ଫୁଲ ପତରେ ରହିଥିବ ଲୋ, ମରୁଆ ଫୁଲ ଗୁପତରେ ରହିଥିବ। ଗରଜନ ଘୋର ହେବ, ଗିରି କନ୍ଧରୁ ସେ ବାହାର ହେବ ଲୋ, ମରୁଆ ଫୁଲ ଗୁପତରେ ରହିଥିବ। ଗିରି କନ୍ଦରରେ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତମାନେ କଳିଯୁଗ ଶେଷରେ ଆଜି ଚୁପ୍ ହେଇକି ଅଛନ୍ତି, ନୀରବ ହେଇ ଅଛନ୍ତି। ଯିଏ ଚୁପ୍ ହେଇ ଅଛି ଆପଣ ତାକୁ ବୋକା ଭାବନ୍ତୁ ନାହିଁ। ଯିଏ ସବୁବେଳେ ଚୁପ୍ ହେଇ ରହୁଛି, ନୀରବ ରହୁଛି, ଯୁକ୍ତିତର୍କ କରୁନାହିଁ, କାହା ସହିତ ସଂଗ୍ରାମ କରୁନାହାନ୍ତି, କଳି କଜିଆ ଝଗଡ଼ାରେ ଯେଉଁମାନେ ପଶୁନାହାନ୍ତି, ଆପଣ ଭାବନ୍ତୁ ନାହିଁ ସେମାନେ ବୋକା ବୋଲି, ସେମାନେ ମୂର୍ଖ ବୋଲି। ନା, ଅଚ୍ୟୁତାନନ୍ଦ ମାଳିକାରେ ମଧ୍ୟ କହିଥିଲେ ଭକ୍ତମାନେ ଶକତ ହେଇକି ବସିଥିବେ। ଯେଉଁ ଭକ୍ତମାନେ କଳିଯୁଗରେ ଜନ୍ମ ହେଇଥିବେ ପ୍ରଭୁଙ୍କର ଭକ୍ତ, ସେମାନେ ତର୍କକୁ ପଶିବେ ନାହିଁ, ସେମାନେ ଯୁକ୍ତି ଆଡ଼କୁ ଯିବେ ନାହିଁ, ସେମାନେ ଗୋଳମାଳିଆ ଜାଗାକୁ ଯିବେ ନାହିଁ, ସେମାନେ କେଉଁଠି କଳିକଜିଆ ଝଗଡ଼ା ଜାଗାକୁ ଯିବେ ନାହିଁ। ସେମାନେ ସବୁବେଳେ ଚୁପ୍ ହେଇଥିବେ, ନୀରବ ହେଇଥିବେ। କେଉଁଠି? ନିର୍ଜନ ସ୍ଥାନମାନଙ୍କରେ। ଆଜି ଗିରି କନ୍ଦରରେ ଭକ୍ତମାନେ ଆଜି ଚୁପ୍ ହେଇକି, ନୀରବ ହେଇକି ଆଜି ସାଧନା କରୁଛନ୍ତି, ଆଜି ତପଶ୍ଚର୍ଯ୍ୟା କରୁଛନ୍ତି। ସଂସାର କେମିତି ରକ୍ଷା ହେବ, ଇଏ ଜଗତ କେମିତି ରକ୍ଷା ହେବ, ଇଏ ଦୁନିଆ କେମିତି ରକ୍ଷା ହେବ, ନୁହେଁ? ଏଇ କଥାକୁ ହାଡ଼ିଦାସ ମହାପୁରୁଷ ମରୁଆ ଫୁଲ ମାଳିକାରେ କହିଲେ। ବୋଲି ଏ ମହାପୁରୁଷ ହାଡ଼ିଦାସ କି ମହାପୁରୁଷ କହୁଛନ୍ତି, କ ଖ ଗ ଗଲା। କରେ କହିଲେ କମଳା କେତକୀ ଫୁଲ, ଖରେ କହିଲେ ଖଣ୍ଡ ଖଣ୍ଡାୟତ ଜାଣ, ଗରେ କହିଲେ ଗରଜନ ଘୋର ହେବ। ଗ ପରେ କ'ଣ ନା ଘ। ଘରେ କ'ଣ ଲେଖିଲେ ହାଡ଼ିଦାସ ମହାପୁରୁଷ? ନା ଘୋଟିବ କୁହୁକ ଜାଣ, ଘାଟେ ଘାଟେ ସୈନ୍ୟ ରହିବେ ବୁଣାଲୋ, ମରୁଆ ଫୁଲ ମିଳି ହିଂସା ଘୋର ରଣାଲୋ, ମରୁଆ ଫୁଲ ମିଳି ହିଂସା ଘୋର ରଣ। ଘୋଟିବ କୁହୁକ ଜାଣ। କୁହୁକ କହିଲେ କ'ଣ? କିମିଆ। କୁହୁକ କହିଲେ କ'ଣ? ଚମତ୍କାର। କୁହୁକ କହିଲେ କ'ଣ? ମେଜିକ୍। ନାଇଁ, ଆପଣଙ୍କୁ ମେଜିକ୍ ଭଳିଆ ସବୁ ଲାଗିବ। ସଂସାର ଯେଉଁଭଳି ଭାବରେ ପରିବର୍ତ୍ତନ ହେବ, ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ଆମେ ଯୁଆଡ଼େ ଚାହିଁବା, ଯୁଆଡ଼େ ଆପଣ ଦେଖନ୍ତୁ, କେଉଁଠି ଶାନ୍ତି ଅଛି, କେଉଁଠି ଗୋଟେ ସୁଖ ଅଛି, କେଉଁଠି ଗୋଟେ ଆପଣ ଦେଖନ୍ତୁ ସେଇଭଳି ଭଲ ପରିବେଶ ଅଛି? ନା। ଯେଉଁ କ୍ଷେତ୍ରକୁ ଆପଣ ଯିବେ, ପରିବାରକୁ ଯଦି ଆମେ ଯିବା, ପରିବାର ଆଜି ବିଶୃଙ୍ଖଳିତ। ଆଜି ଯୁବାପିଢ଼ି ମଧ୍ୟ ବିଶୃଙ୍ଖଳିତ। କେମିତି ନା ଯୁବାପିଢ଼ି ଆଜି ନିଶା କବଳରେ ପଡ଼ିଛନ୍ତି। ଯୁବାପିଢ଼ି ଆଜି ଟେକ୍ନୋଲୋଜି ନାଁରେ ଆଜି ସମସ୍ତେ ଆମେ ଦେଖିବା ହାତରେ ସେଲଫୋନ୍ ଧରିକି ତାର ଦେହରେ ମୁଣ୍ଡଟାକୁ ପୂରେଇ ଦେଇଛନ୍ତି। ମୁଣ୍ଡଟାକୁ ବାହାରେ ପୂରେଇବା ଅପେକ୍ଷା, ନିଜର ପ୍ରଗତି ଦିଗରେ ଖର୍ଚ୍ଚ କରିବା ଅପେକ୍ଷା, ମୁଣ୍ଡଟାକୁ ଆମେ ତା ଦେହରେ ଯୁବାପିଢ଼ି ଆଜି ପୂରେଇ ଦେଇଛନ୍ତି। ନିଶା କବଳରେ ଯୁବାପିଢ଼ି ଆଜି କବଳିତ। ଆଜି ଯୁବାପିଢ଼ି ଆଳସ୍ୟରେ କବଳିତ। ଆଜି ଦେଖନ୍ତୁ ସମାଜରେ ଯେତେ ବର୍ଗ ଆପଣ ଦେଖିବା, ସେ ଡାକ୍ତରଟିଏ ହେଉ, ସେ ଇଞ୍ଜିନିୟର ହେଉ, ସେ ଯେତେ ଯାହା ଆମେ ଦେଖିବା, ସ୍ୱାର୍ଥ ବିନା ସ୍ୱାର୍ଥରେ ଆଜି କେହି କାହାର କର୍ତ୍ତବ୍ୟ କରିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ମହାପୁରୁଷ ସେଇ କଥା କହିଲେ, କହିଲେ ବାବୁରେ ଘୋଟିବ କୁହୁକ ଜାଣ। ଆଜି ସମାଜର ବିଶୃଙ୍ଖଳିତ ଆମେ ଯଦି ଦେଖୁଛେ, ସବୁ କ୍ଷେତ୍ର ବିଶୃଙ୍ଖଳିତ। ତାହେଲେ ଏଇ ବିଶୃଙ୍ଖଳିତ ସମୟରେ ଆମେ ଶାନ୍ତିର ଆଶା କେମିତି କରିବା? ହଁ, ମହାପୁରୁଷମାନେ ଆଶ୍ୱାସନା ଦେଇଛନ୍ତି, ନାଇଁ ସମୟ ଆସିବ, ପରିବର୍ତ୍ତନ ଚୁଟକିରେ ହେବ। କହିଲେ ନୋହିଲା ନୋହିଲା ହୁରି ପଡୁଥିବ, ହେବ କେହି ନ ଜାଣିବ, ବଉଳ ହେବ କେହି ନ ଜାଣିବ। ଭକ୍ତ ମାନେ ଚେତି ରହିଥିବେ, କଥା ନିଶ୍ଚୟ ଧ୍ରୁବ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଖରାପ ଚାଲିଯାଇ ପୁଣି ଭଲ ଆସିବ, ଖରାପ ଯିବ ଭଲ ଆସିବ, ଖରାପ ରହିବ ନାହିଁ। ସମସ୍ତେ କହୁଥିବେ ଯେ କ'ଣ ନା ହେବ ହେବ ବୋଲି ସମସ୍ତେ କହୁଥିବେ, ହଁ ସତରେ କ'ଣ ହେବ? ହଁ, ଆଉ ଯେତେବେଳେ ହେବ, ନୋହିଲା ନୋହିଲା ହୁରି ପଡ଼ୁଥିବ, ହେବ କେହି ନ ଜାଣିବ। ସମସ୍ତେ କହୁଥିବ ନାହିଁ ମୁଁ କିଛି ହେବ ନାହିଁ, ପରିବର୍ତ୍ତନ ଦୁନିଆ ହେବ ନାହିଁ, ଯେଉଁଆଡ଼େ ଯାଉଛି ସଂସାର, ଲୋକ ଚରିତ୍ର ବର୍ତ୍ତମାନ ଯେମିତି ହେଇଛି, ଆଉ ସେ ଜଣେ ବୁଢ଼ୀ ମରୁଥିଲେ ଜଣେ ହସୁଥିବ। ସହକାରିତା, ସହଭାଗିତା, ସ୍ନେହ, ପ୍ରେମ, ଉଦାରତା, ଏଇ ଗୁଣ ଆଜି କାହା ଭିତରେ ଆମେ ଦେଖିବାକୁ ପାଉଛେ? ନା, ସମାଜକୁ ଭୂତ ପେତର ଆଖଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅବାଞ୍ଛନୀୟ ପ୍ରଚଳନ ଆଜି ପରିସ୍ଥିତିକୁ ଅତ୍ୟନ୍ତ କଷ୍ଟଦାୟକ କରିଦେଇଛି। ଅବାଞ୍ଛନୀୟ ପ୍ରଚଳନ, ଯେଉଁ ଜିନିଷଟା ସମାଜରେ ପ୍ରଚଳନ ହେବା ଉଚିତ ନୁହେଁ, ସେ ଅବାଞ୍ଛନୀୟ ପ୍ରଚଳନ ଆଜି ସାମାଜିକ ପରିସ୍ଥିତିକୁ ଅତ୍ୟନ୍ତ କଷ୍ଟଦାୟକ କରିଦେଇଛି। ଭଲ ଲୋକମାନେ ଏ କଷ୍ଟଦାୟକ ସଂସାର ଚଳିବା ବହୁତ କଷ୍ଟକର ହେଇଗଲାଣି, ନୁହେଁ? ଆଉ ସମାଜକୁ ଭୂତ ପେତର ଆଖଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ପରିସ୍ଥିତିରେ ସ୍ରଷ୍ଟା ଏକମାତ୍ର ନୀତି ଅବଲମ୍ବନ କରିପାରିବେ। ସେ ଏକମାତ୍ର ନୀତି କ'ଣ ନା ଅବାଞ୍ଛନୀୟତାର ଉନ୍ମୂଳନ, ଉତ୍ପୀଡ଼ନ କରିଦେବେ। ଆଉ ଅବାଞ୍ଛନୀୟତାର ଉନ୍ମୂଳନ କରିବେ, ଆଉ କ'ଣ କରିବେ ନା ସତ ପ୍ରବୃତ୍ତିର ସମର୍ଥନ ପ୍ରଭୁ କରିବେ। ତେଣୁ ସେଇଥିପାଇଁ ମହାପୁରୁଷ ଆଶ୍ୱାସନା ଦେଇଛନ୍ତି, ଅପେକ୍ଷା କର, ଯେତେବେଳେ ଏ ଘଟଣା ଘଟିବ, ଖରାପ ଯିବ ଭଲ ଆସିବ ଦିନେ। ଆଉ ସେତେବେଳେ ସମସ୍ତେ କ'ଣ କହିବେ? ହେଲା ହେଲା ବୋଲି ମହି ଉଚୁଡ଼ିବ, ହେଳାରେ କାଟିବେ ଦିନ। ବଉଳ ହେଳାରେ କାଟିବେ ଦିନ। ହରି ଭାବ ରସ କେହି ନ ଜାଣିବେ, କର୍ମ କାଣ୍ଡ ହେବ ଲୀନ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କହିଲେ ବାବୁରେ, ହେଲା ହେଲା ବୋଲି ମହି ଉଚୁଡ଼ିବ, ହେଳାରେ କାଟିବେ ଦିନ। ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ହେଲା ଶିବକଳ୍ପନ ବଖଣ୍ଡ ନିର୍ଘଣ୍ଟ। ଏଇଥିରେ କହିଲେ, ରାମରେ, ଯେତେବେଳେ ଘଟଣା ଘଟିଯିବ, ଆଉ ସତରେ ନାଇଁ ଯାହା କହୁଥିଲେ ହେଇ ହେଲା, ଆମେ ହେଳାରେ ଦିନ କଟେଇ ଦେଲେ, ଆଉ ଆମେ ଶୁଣିଲେନି, ବିଶ୍ୱାସ କଲେନି ତାଙ୍କ କଥା ଉପରେ, ମାଳିକା ଉପରେ, ପଞ୍ଚସଖାମାନଙ୍କ ଉପରେ, ଅଚ୍ୟୁତଙ୍କର ଭବିଷ୍ୟତ ବାଣୀ ଉପରେ ଆମେ ବିଶ୍ୱାସ କଲେନି, ଆମେ ଏଇ ଅବସ୍ଥା ଭୋଗିଲେ। ଆଉ ଯଦି ଆମେ ଅବିଶ୍ୱାସ କରିଥାନ୍ତେ, ତାହେଲେ ଆଜି ହେଳାରେ ଦିନ କାଟିନଥାନ୍ତେ। ଆଉ ହରିଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। ତେଣୁ ସେଇ କଥା ହରିଦାସ ମହାପୁରୁଷ କହିଲେ, କୁହୁକ ଭଳିଆ ଯେତେବେଳେ ଘଟଣା ଘଟିବ, ପରିବର୍ତ୍ତନ ସଂସାର ହେବ, ଚୁଟକିରେ ହେବ, କିମିଆ ଭଳିଆ ହେବ, ମେଜିକ୍ ଭଳିଆ ହେଇଯିବ। ଆଉ ସେତେବେଳେ ଘାଟେ ଘାଟେ ସୈନ୍ୟ ରହିବେ ପୁଣ, ଲୋମରୁଆ ଫୁଲ ମେଳି ହିଂସା ଘୋର ରଣ ସଂଗ୍ରାମ ସଂସାର ହେବ। କ ଖ ଗ ଘ ଗଲା ପରେ ହଉଛି ଉଁ। କ'ଣ କହିଲେ? କହିଲେ ଉଦେ ଅସ୍ତ ଚୈତନା, ରାତ୍ର ଦିବସ ନୋହିବ ବାରଣ ଲୋ ମରୁଆ ଫୁଲ। ଉଦୟ ଐଶାନ୍ୟ କୋଣ ଲୋ ମରୁଆ ଫୁଲ, ଉଦୟ ଐଶାନ୍ୟ କୋଣ। ଉଦେ ଅସ୍ତ ଚୈତନ, ରାତ୍ର ଦିବସ ନୋହିବ ବାରଣ। ସେ ଚୈତନ୍ୟଙ୍କ ଠାରେ ତୁ ମନ ରଖିଥା, ଉଦୟ ଅସ୍ତକୁ ତୁ ଧ୍ୟାନ ରଖିଥା। ବାବୁରେ, ଏ ଶରୀର ଭିତରେ ସେ ବୁଝାଉଛନ୍ତି, ଉଦୟ ଅସ୍ତକୁ ତୁ ଧ୍ୟାନ ରଖିଥା। ଜ୍ଞାନୀଗୁଣୀ ମଣ୍ଡଳୀ, ଚନ୍ଦ୍ର ରାତିରେ ହିଁ ଉଦୟ ହୁଅନ୍ତି ନୁହେଁ, ଦେଖା ଦିଅନ୍ତି। ଦିନରେ ସୂର୍ଯ୍ୟ ଦେଖା ଦିଅନ୍ତି। ତେଣୁ ଏ ଚନ୍ଦ୍ର ସୂର୍ଯ୍ୟ, ଏ ଉଦୟ ଅସ୍ତ ଉପରେ ତୁ ଧ୍ୟାନ ଦେ। ଅର୍ଥାତ୍ ପ୍ରାଣାୟାମ ମାଧ୍ୟମରେ ପ୍ରତ୍ୟେକ ମୁହୂର୍ତ୍ତରେ, ଶୟନେ ଭୋଜନେ ସ୍ୱପନେ ସ୍ନାନ ମାର୍ଜନେ ଜଳପାନେ, ପ୍ରତି ମୁହୂର୍ତ୍ତରେ, ସାଇକେଲ ଗଲାବେଳେ, କାର ଗଲାବେଳେ, ମୋଟର ସାଇକେଲ ଗଲାବେଳେ, ଟ୍ରେନରେ ଗଲାବେଳେ, ବସ୍ରେ ଗଲାବେଳେ, ଏରୋପ୍ଲେନରେ ଗଲାବେଳେ, ଖାଇଲା ବେଳେ, ଶୋଇଲା ବେଳେ, ବସିଲା ବେଳେ, ପିଇଲା ବେଳେ, ସବୁ ପ୍ରତି ମୁହୂର୍ତ୍ତରେ ତୁ ଏ ପ୍ରାଣାୟାମ ଉପରେ ଧ୍ୟାନ ରଖ। ସୋହମ ହଂସ, ସୋହମ ହଂସ, ଏ ପବନ ଉପରେ ଧ୍ୟାନ ରଖ, ଉଦୟ ଅସ୍ତ ଉପରେ ତୁ ଧ୍ୟାନ ରଖ, ତାହେଲେ ସେ ଚୈତନ୍ୟକୁ ଦର୍ଶନ ତୁ କରିପାରିବୁ, ଭଗବାନଙ୍କୁ ତୁ ଦର୍ଶନ କରିପାରିବୁ ସଂସାର ଭିତରେ ରହି ରେ କଳିଯୁଗର ମଣିଷ। ହାରିଦାସ ପୁନଶ୍ଚ କହିଲେ, ଉଁ ଗଲା, ଉଁ ପରେ କ'ଣ ଚରେ କହିଲେ ଚାରି ରଖି ଚାରି ଗୁଣା, ଚେତିଏ ହିଁ ନାମ କର ଭଜନ ଲୋ ମରୁଆ ଫୁଲ। ଚାରି ଯୁଗେ ଥିବୁ ଜାଣ ଲୋ ମରୁଆ ଫୁଲ, ଚାରି ଯୁଗେ ଥିବୁ ଜାଣ। ଚାରି ରଖି ଚାରି ଗୁଣ, ଚେତିଏ ହିଁ ନାମ କର ଭଜନ। ତା ମାନେ କ'ଣ? ଭଲ ଭାବରେ ମାଳିକାକୁ ଅତି ସରଳ ଭାଷାରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ପ୍ରାର୍ଥନା ଚ୍ୟାନେଲରେ ମାଳିକା ବଚନରେ ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛୁ। ଏତେ ସରଳ ଭାଷାରେ ମାଳିକା ଲେଖାଯାଇ ନାହିଁ, ତେଣୁ ଅତି ସରଳ ଭାଷାରେ ବୁଝାଉଛୁ। କ'ଣ ୟାର ଅର୍ଥ? ହାଡ଼ିଦାସ ଯୋଉ କହିଲେ ଚରେ ବୋଲି, ଏ ମହାପୁରୁଷ ହାଡ଼ିଦାସ କି ଜ୍ଞାନୀ ଗୁଣୀ ମଣ୍ଡଳୀ, ହାଡ଼ିଦାସ କହୁଛନ୍ତି, ଚାରି ରଖି ଚାରି ଗୁଣ, ଚେତି ଏହି ନାମ କର ଭଜନ। ତା ମାନେ କ'ଣ? ଚାରି ରଖିକିରି ଚାରି ଗୁଣିବ, କେତେ ହେଲା? ଚାରି ଚଉ 16 ହେଲା। ହାଡ଼ିଦାସ କହିଲେ, ଚେତି ଏହି ନାମ କର ଭଜନ, 16 ନାମ ରେ କଳିଯୁଗର ମଣିଷ, ଏ 16 ନାମକୁ ତୁ ଚେତନା ରଖିତା 16 ନାମଟାରେ। କାହିଁକି ନା ହରେର ନାମ ହରେର ନାମ ହରେର ନାମ କେବଳମ୍, କଳৌ ନାସ୍ଥୈବ ନାସ୍ଥୈବ ଗତିରନ୍ୟଥା। ଚୈତନ୍ୟ ମହାପ୍ରଭୁ କହିଲେ, ରେ କଳିଯୁଗର ମଣିଷ, ପ୍ରଭୁ ନାମରେ ତୁ ମନ ନିବେଶ କର, ପ୍ରଭୁ ନାମକୁ ଭଜନ କର, ପ୍ରଭୁ ନାମକୁ ଚିନ୍ତନ କର, ପ୍ରଭୁ ନାମର ଜଣାଣ କର, ତାହେଲେ କଳିକଳ୍ପରୁ ତୁ ଉଦ୍ଧାର ପାଇଯିବୁ। ସଂସାରର ବିଷୟ ବାସନା ଭିତରେ ତୁ ଥିଲେ ସୁଦ୍ଧା। କହିଲେ ଯେ ଯେତି ଏହି ନାମ କର ଭଜନ ଲୋ ମରୁଆ ଫୁଲ, ଚାରି ଯୁଗେ ଥିବୁ ଜାଣ। ତେଣୁ ଚାରି ଯୁଗରେ ନାମକୁ ତୁ ଯଦି ଧରିଥିବୁ, ତାହେଲେ ତୁ ରହିପାରିବୁ। ପୁଣି ଚ ଗଲା, ଛରେ କହିଲେ, ଛତିଆ ବଟରେ ହାଟ। ଦୁଇ ଭାଇଙ୍କର ଲାଗିବ ରାଟଲୋ। ମରୁଆ ଫୁଲ। 22 ଅଙ୍କରେ ଭେଟଲୋ। ମରୁଆ ଫୁଲ, 22 ଅଙ୍କରେ ଭେଟ। ଚ ଗଲା, ଚ ପରେ ହେଉଛି ଛ। ଦେଖନ୍ତୁ କିଭଳି ଭାବରେ ଶବ୍ଦ ସଂଯୋଜନା ସେ କରିଛନ୍ତି। କେତେ ବଡ଼ ଜ୍ଞାନୀ ଗୁଣୀମଣ୍ଡଳୀ, ଦିବ୍ୟ ଦ୍ରଷ୍ଟା, କେତେ ବଡ଼। ଯଦି ଆମେ ତାଙ୍କୁ କବି ବୋଲି କହିବା, ତାଙ୍କୁ ଯଦି ସାହିତ୍ୟିକ ବୋଲି କହିବା, ତାଙ୍କୁ ଯଦି ଲେଖକ ବୋଲି କହିବା, ତାହେଲେ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ତାଙ୍କ କବିତାର ଚାତୁରୀ କିଭଳି ଦେଖନ୍ତୁ, କିଭଳି ଭାବରେ ଶବ୍ଦ ସଂଯୋଜନା କଲେ। ମହାପୁରୁଷ ହାଡ଼ିଦାସ କହିଲେ ଯେ ଛତିଆ ବଟରେ ହାଟ, ଚ ପରେ ଛରେ ଲେଖିଲେ, ଛତିଆ ବଟରେ ହାଟ, ଦୁଇ ଭାଇଙ୍କର ଲାଗିବ ନାଟ। ଯେତେବେଳେ ଦୁଇ ଭାଇଙ୍କର ଛତିଆ ବଟରେ ନାଟ ଲାଗିବ, ସେତେବେଳେ ଛତିଆ ବଟରେ ହାଟ ହେଇଯିବ। କାହାଙ୍କର? ଲୋକମାନଙ୍କର। ହାଟରେ ଲୋକମାନେ ଅଧିକା ଗହଳ ଚଳ ହେଉଥାନ୍ତି, ତେଣୁ ଛତିଆ ବଟରେ ଲୋକଙ୍କର ଗହଳି ଲାଗିବ, ହାଟ ଲାଗିବ। ସେ କେତେବେଳେ ନା 22 ଅଙ୍କରେ ଭେଟ। ଯେତେବେଳେ ହାଡ଼ିଦାସ ମହାପୁରୁଷଙ୍କର ଛତିଆ ବଟର ଧର୍ମଗାଦିର ଯେତେବେଳେ 22 ଅଙ୍କ ଚାଲୁଥିବ, ସେତେବେଳେ ଦୁଇ ଭାଇଙ୍କର ନାଟ ସେତେବେଳେ ଲାଗିବ, ଗଣ୍ଡଗୋଳ ଲାଗିବ ବୋଲି ମହାପୁରୁଷ ହାଡ଼ିଦାସ ମାଳିକାରେ କହିଥିଲେ। ବରୁଆ ଫୁଲ ମାଳିକାରେ ଚ ଛଅ ଗଲା, ଛଅ ପରେ ହେଉଛି କ'ଣ? ଜ। ଜର କ'ଣ ଲେଖିଲେ କି ଜଗନ୍ନାଥ ଭାବଗ୍ରାହୀ ନୀଳାଞ୍ଚଳ କ୍ଷେତ୍ରେ ରହିବେ ନାହିଁ। ମରୁଆ ଫୁଲ। ଗୋପତି ଜନମିବେ ଯାଇଲୋ। ମରୁଆ ଫୁଲ, ଗୁପତେ ଜନ୍ମିବେ ଯାଇ। ହରିଦାସ କହିଲେ, ରେ କଳି ଯୁଗର ମଣିଷ, ଦେଖିବ ଦିନେ ତୁମେ ନେତ୍ରରେ ଆସିବ ସେ ବେଳ। କି କେଉଁ ବେଳ ନା ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନ ତ୍ୟାଗ କରି ବଡ଼ ଦେଉଳକୁ ପୂର୍ଣ୍ଣ ମନ୍ଦିରକୁ ଶୂନ୍ୟ କରିଦେଇ, ଶ୍ରୀବତ୍ସ ଖଣ୍ଡଶାଳକୁ ଶୂନ୍ୟ, ପୂର୍ଣ୍ଣ ମନ୍ଦିରକୁ ଶୂନ୍ୟ କରିଦେଇ ଦିନେ ସମୟ ଆସିବ। ମାଳିକାରେ ମୁଁ ବଜ୍ରବାଣୀ କରିଦେଇ ଯାଉଛି ଯେ ଜଗନ୍ନାଥ ଭାବଗ୍ରାହୀ ସେ ନୀଳାଚଳ କ୍ଷେତ୍ରେ ରହିବେ ନାହିଁ। ସେ ନୀଳାଚଳ କ୍ଷେତ୍ରରେ ଦିନେ ରହିବେ ନାହିଁ। ଅତୀତରେ ଅନେକ ବାର ନୀଳାଚଳ କ୍ଷେତ୍ର ପ୍ରଭୁ ଛାଡ଼ିଛନ୍ତି, ପୁନର୍ବାର ନୀଳାଚଳ କ୍ଷେତ୍ରକୁ ପ୍ରଭୁ ପୁଣି ଥରେ ପ୍ରତ୍ୟାଗମନ କରିଛନ୍ତି। ଆଗକୁ କଳିଯୁଗ ଶେଷରେ ଭବିଷ୍ୟତରେ ଜଗନ୍ନାଥ ମହାପ୍ରଭୁ ସେ ନୀଳାଚଳ କ୍ଷେତ୍ର ତ୍ୟାଗ କରିବେ, ପୁଣି ପୁନର୍ବାର ପ୍ରତ୍ୟାବର୍ତ୍ତନ ପୁଣି କରିବେ। ଏଇ କଥାକୁ ହାଡ଼ିଦାସ ମରୁଆ ଫୁଲ ମାଳିକାରେ କହିଲେ, ଗୁପତେ ଜନ୍ମିବେ ଯାଇ। ଗୁପ୍ତରେ ପ୍ରଭୁ କଳିକି ରୂପରେ ସଂସାରରେ ଜନ୍ମ ହେଇଥିବେ କଳିଯୁଗରେ। ଏଇ କଥାକୁ ମହାପୁରୁଷ ହାଡ଼ିଦାସ ମହାପୁରୁଷ କହିଲେ। ପୁନଶ୍ଚ ମହାପୁରୁଷ ଜ ଗଲା, ଝରେ କହୁଛନ୍ତି କ'ଣ? କଳିଯୁଗର ଭବିଷ୍ୟତ କହିଲେ, ଝାଡ଼ଖଣ୍ଡ ଭୂମି ଜାଡ଼ ଝିମିତେ ଆସିବେ କାଳ ଜବନ ଲୋ। ମରୁଆ ଫୁଲ। ନାଶ ଯିବେ ଦୁଷ୍ଟ ଜନ ଲୋ। ମରୁଆ ଫୁଲ, ନାଶ ଯିବେ ଦୁଷ୍ଟ ଜନ। ଝାଡ଼ଖଣ୍ଡ ଭୂମି ଜାଣ ଝିମିଟେ ଆସିବେ କାଳ ଜବନ। କହିଲେ ସେ ଝାଡ଼ଖଣ୍ଡ ଆଡ଼ୁ କାଳ ଜବନ, କାଳର କହନ୍ତିନି କାଳ ମାନେ କ'ଣ? ମୃତ୍ୟୁ। ତେଣୁ ମୃତ୍ୟୁର ସେଇ ଜବନ ମାନେ, କାଳ ଜବନ ମାନେ ମାଡ଼ି ଆସିବେ। ମହାପୁରୁଷ କହିଲେ ନାଶ ଯିବେ ଦୁଷ୍ଟ ଜନ। ସେତେବେଳେ ଦୁଷ୍ଟ ଲୋକମାନେ ସଂସାରରେ ନାଶ ଯିବେ, ରହିବେ ନାହିଁ। ତେଣୁ ଜ ଝ ଗଲା, ତାପରେ ହେଉଛି କ'ଣ? ନିୟ। ନିୟରେ କ'ଣ କହିଲେ? କେତେବେଳେ ଇଏ ହେବ ନା ନିଶ୍ଚେଷତା ଠିକା ଭକ୍ତ ମାନେ ହୋଇ ଅଛନ୍ତି ରଙ୍କଲୋ। ମରୁଆ ଫୁଲ। ଲୀଳା ହୋଇବ କଲୋ। ମରୁଆ ଫୁଲ, ଲୀଳା ହୋଇବ ଅନେକ। ମହାପୁରୁଷ କହୁଛନ୍ତି ନିଶ୍ଚୟ 27 ଠିକ। ହାଡ଼ିଦାସଙ୍କର ଗାଦି ଛତିଆ ବଟର ଗାଦିର 27 ଅଙ୍କ ଆପଣ ଧରନ୍ତୁ ବା ଆପଣ 27 ମସିହା ବୋଲି ଧରିପାରନ୍ତି। ଏ କଥା ମହାପୁରୁଷ କହିଲେ ନିଶ୍ଚୟ 27 ଠିକ। ଇଏ 27 ହେଉଛି ନିଶ୍ଚିତ, ଯେତେବେଳେ କି ଭକ୍ତମାନେ ଅପେକ୍ଷା କରି ଅଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, ଭଗବାନଙ୍କୁ ଦର୍ଶନ କରିବେ, ସେ କାଳିଆ ଶାନ୍ତଙ୍କର କଳିକି ଅବତାର ରୂପକୁ ଭକ୍ତମାନେ ଦର୍ଶନ କରିବେ, ଅପେକ୍ଷା କରି ଅଛନ୍ତି। ଆଉ ଲୀଳା ହୋଇବ ଅନେକ, ସେତେବେଳେ ସଂସାରରେ ଜୋରେ ଲୀଳା ହେବ ପ୍ରଭୁଙ୍କର। କହିଲେ ନିଅ ଗଲା ପରେ ଟ ଟାଣ ତ ରହିବ ନାହିଁ, ତାକି ବସି ଅଛି ସେ। ମହାମାଇଲୋ ମରୁଆ ଫୁଲ। ଛତିଆ ବଟକୁ ଚାହିଁଲୋ ମରୁଆ ଫୁଲ, ଛତିଆ ବଟକୁ ଚାହିଁ। କହିଲେ ସେ ଛତିଆ ବଟକୁ ଚାହିଁ ଡାକିକି ମହାମାଇ ରହିଅଛନ୍ତି ମା ଦୁର୍ଗା। ଆଉ ଠିକେ ହାଡ଼ି ଦାସ କହି ଥାବ କି ଠିକଣା ରହିବ ନାହିଁ ଲୋ ମରୁଆ ଫୁଲ। ଥାବେଉ ଦେହଳ ସାଇଲୋ ମରୁଆ ଫୁଲ, ଥାବେଉ ଦେହଳ ସାଇ। ହାଡ଼ିଦାସ କହିଲେ ମୁଁ ଠିକରେ କହୁଛି, ଏଇ ଘଟଣା ମାନ କଳି ଯୁଗରେ ଆଗକୁ ଘଟିବ। ମରୁଆ ଫୁଲ ମାଳିକାର ଆଲୋଚନା ଆଜି ଆମେ କରୁଥିଲେ। ହାଡ଼ିଦାସଙ୍କର ମରୁଆ ଫୁଲ ମାଳିକା କ'ଣ ଲେଖିଛନ୍ତି ଆପଣମାନେ ଶୁଣିଲେ। ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ।